नमस्कार दर्शक बंधु, जय जगन्नाथ। आपण मानक स्वागत करुच्ची मिटुना ब्लॉग्स यूट्यूब चैनल को। दर्शक बंधु, घर ब्लॉग्स आज देखिया, घर परिवेश देखिया। तेणु आज ब्लॉग्स सेमती किसी ना, गोटे छोट ब्लॉग्स आपण मैं देखे, विशेष बहुत मजादार ब्लॉग्स आपण मैंने देखिक निश्चित भाव खुशी हे। आपण मैंने सब तो मिटुना ब्लॉग्स निरा निरा ब्लॉग्स देखुं। आज ब्लॉग्स बाड़ी सब के गच्छ मुझे लगे थी, मैंने समय तो एमती आमको होनी, लॉकडाउन थिला बेले किसी गच्छ आम लगे थिलु। आमे मैंने मुदीबा बेसी लगेनी, ये गच्छ लगे बेसी आग्रही आम रति बाबू, से बहुत गच्छ लगे। गच्छ लगे गच्छ आमर के उपकार से आपण मैंने भल भाव जानी थे, कोणार्क कर्णाटक आपण मैंने देखी थे गच्छ पाई के सुंदर सुंदर टीप्स दिहि। आपण मैं जित्रा देखा आसान निश्चिंत भाव में शुणी थे। तेणु आज देखा आम बाड़ी में कौ कौ गच अच्छी, कि फूल अच्छी, कि फल अच्छी। आज ब्लॉग्स देखा पूर्व जदि एपर्तंत मो चैनल को सब्सक्राइब करना, सब्सक्राइब करूँ, लाइक करूँ, पाखे बेल आइकन को दबाई दिंतु। बाड़ी तो बहुत गच लगी, मत गच लगे भल लगे, मोर गोटे अभ्यास मसे पंद्रह दिन जो थे गोटे दिन घर को आसे, दि मास गोटे गच लगाए। एथर आसती मात्र चार दिन यहाँ गोटे देखु जामडोल गच, जामरोल जामरोल यहाँ आने की एवं लगेली जामरोल। आ गोटे ये देखु लगे कलिमी आंब गच, ए गचर ना हूँ आपण मैं देखुं दशेरी, दशेरी गच ये गोटे कलिमी आंब आने की लगे। आंब गच अच्छी सब कलिमी आंब गच बाड़े पांच छटा खंडे सेपटे अच्छी, यहाँ गोटे आज आणिक लगेली जामरोल गच। आप देखी आंब गच देखिले, यहाँ गोटे देखु हलदिया मंदार, ये भी सही कलिमी गच हलदिया मंदार। पुणी मसे दि मस पर आसबि पुणी तीन चार गच लगे बाड़ी में। एथर आसती मात्र ये तीनो गच लगे, समय ना मात्र चार दिन थिला, जीवा दिने आसवा दिने मझे दी दिन से भितर तीन टी गच लगे गली। खाइबा दी थी सकते जंगल ही डर मड़ी आसना घरे प्राय समस्त बाड़ी मंदार अच्छी। तराट बड़ तराट, बड़ तराट सान तराट कहती ना, ये तराट फूल यहाँ पणस गच कौन फल तो जानी तथा तो लगे गोटे पणस कलिमी गच गुआ गच गुआ साइज पूरा लगे बहुत गुआ गुआ। आउ आंब ए बर्ष फलनी मोर, गत वर्ष फली था ए बर्ष आंब फलनी। बेदेना गच पाचीन बर्तमान कि फली बहुत फल हो छोटिया गचटे फल किंतु 40 50 टीज किंतु दुखर कथा मु समान को जत्न आमे नै परुनु। हम तो पळौ छु यात्रा के जत्न नै परुनु, जत्न नले होता हरी बहुत फल होता और फल तो होउ छी। सपेटा सपेटा गछ फळी थिला झड़ी जाई छी आ ओ फल नाही। गोटे फूल देखते आपने धला धला चंपा, धला चंपा बहुत धला चंपा ऊपर को सब फूल फुटी कदमी गोटे
ବଗିଚା ଭଳିଆ ବଗିଚା ଟାଇପ୍ର କରିଦେଇଛି। କଦଳୀ କଦଳୀ ବହୁତ ଖାଇଲୁଣୁ ଆମେ ଲକଡାଉନରେ ଯେତେବେଳେ ଥିଲୁ ସେତେବେଳେ ବହୁତ କଦଳୀ ଖାଇଥିଲୁ, ପାଚିଲା ବି କଞ୍ଚା ବି। ବର୍ତ୍ତମାନ ଗୋଟେ କାନ୍ଦି ହେଇଛି, ସେପଟେ ଗୋଟେ ଭଣ୍ଡା ବାହାରୁଛି, ଏଇଟା ଗୋଟେ ପାଚିଲା କଦଳୀ ବୋଧେ, ଏଇଟା କଟିକି ବରକୋଳି। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ପିଜୁଳି ଆମେ ଲଗେଇଥିଲୁ, ଏବେ ମାନେ ଛୋଟ ଛୋଟ ହେଇଛି। ଏଇଟା ହେଉଛି ବହୁତ ବଡ଼ ବଡ଼ ହୁଏ, ମିନିମମ୍ 700-800 ଗ୍ରାମ ଗୋଟେ ଗୋଟେ ପିଜୁଳି ହୁଏ। କଲିକତା ପିଜୁଳି ଟାଇପ୍ର ଗୋଟେ ଲଗେଇ ଦେଇଥିଲୁ ଆଣିକିରି, ବହୁତ ଫଳ ହେଇଛି। ଏତେ ଫଳ ହେଇଛି ଆପଣମାନେ ଦେଖନ୍ତୁ, ତଳ ଠାରୁ ଉପର ଯାଏଁ ଗଛ ବହୁତ ଛୋଟ କିନ୍ତୁ ଫଳ ବହୁତ। ଏଠି ଏବେ ଆକୁ କଷିକି କୁହାଯିବନି, ମାନେ ବହୁତ ଛୋଟ, 700-800 ଗ୍ରାମ ଗୋଟେ ଗୋଟେ ପିଜୁଳି। ଆଉ ଗୋଟେ ଏପଟେ ବି ଗୋଟେ ପିଜୁଳି ଗଛ ଲଗେଇଥିଲୁ, ଏଇଟା ବର୍ତ୍ତମାନ ଆମେ ଖାଉଛୁ। ଏଇ ପିଜୁଳି ଦେଖିପାରୁଛନ୍ତି ଆପଣମାନେ କେମିତି ପାଚିକିରି, ଆମେ ନଥିଲୁ ତାର ପାଚୁଛି। ବାଦୁଡ଼ି ଯାହା ଖାଇବା କଥା ଖାଉଛନ୍ତି, ଯିଏ ପିଲାମାନେ ଖାଇବା କଥା ଖାଉଛନ୍ତି, ମୁଁ ବି କାଲି କିଛି ତୋଳିକି ଖାଇଛି। ବହୁତ ସାରା ପିଜୁଳି ହେଇଛି, ଇଏ ସବୁ ପାଚିଲା ପିଜୁଳି। ଆପଣ ଦେଖନ୍ତୁ ପିଜୁଳି ସବୁ ପାଚିକି ହେଇଛି, ଦେଶୀ ପିଜୁଳି ନିହାତି। ବାଡ଼ିରେ ଗୋଟେ ଗୋଟେ ଏଇଟା ଦେଖନ୍ତୁ, ଗୋଟେ କେତେ ସୁନ୍ଦର ଭାବରେ ପାଚିକି ଅଛି, କିନ୍ତୁ ମୁଁ ତୋଳିନି। ନିହାତି ଆମେ ବାଡ଼ିରେ ଗୋଟେ ଗୋଟେ ଗଛ ଲଗେଇବା ନିହାତି ଦରକାର, ପିଜୁଳି ହେଉ କି ଯାହା ବି ହେଉ, ଆମର ନିଜର ବି ଉପକାର ହେଉଛି, ଆମେ ଖାଇପାରିବା, ଛୁଆ ପିଲା ଖାଇପାରିବେ। ଆମେ ତ ରହୁନୁ, ତଥାପି ଆମେ କାହିଁକି ଲଗେଇଛୁ, ଯିଏ ବି ଖାଉଛନ୍ତି ଆମ ଭଣଜାମାନେ ଖାଉଛନ୍ତି ଆଉ ଯିଏ ବି ନେଉଛନ୍ତି। ଦେଖନ୍ତୁ କେତେ ପିଜୁଳି ହେଇଛି, ଏମିତି ଗୋଟେ ଗଛ ଲଗେଇ ଦେଇଥିଲୁ, ବାସ୍ ପିଜୁଳି ତା'ର ଫଳୁଛି। ଏପଟେ ଭଣ୍ଡା ଗଛ ଲାଗିଛି, ଭଣ୍ଡା ଅବଶ୍ୟ ଫଳିନି, ଏବେ ଅଳ୍ପ ଫଳିଥିଲା। ଆଉ ଏପଟେ ଗୋଟେ କଖାରୁ ଦେଖିପାରିବେ, କଖାରୁ ବର୍ତ୍ତମାନ ଗୋଟେ ଛୋଟଟେ ହେଇଛି। ଏଇଟା ଏଇ ଫୁଲ ଯେତେବେଳେ ଫୁଟେ ବହୁତ ସୁନ୍ଦର ବାସ୍ନା ହୁଏ, ବହୁତ ସାରା ଫୁଲ ଫୁଟେ, ଛୋଟ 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 ଫୁଲ, ବାସ୍ନା ପ୍ରବଳ। ଏଇଟା କାଞ୍ଚନ ଗଛ, ଟଗର ଦେଖନ୍ତୁ, ଛୋଟ ଟଗର, ଛୋଟ ଛୋଟ ଟଗର ହୁଏ କିନ୍ତୁ ବହୁତ ସାରା ହୁଏ। ଇଏ ବି ଗୋଟେ ଏକ ପ୍ରକାର ଟଗର, ବଡ଼ ବଡ଼ ଟଗର, ଦେଶୀ ଟଗର ଭଳିଆ ଇଏ ନୁହଁ, ଇଏ ବହୁତ ବଡ଼ ବଡ଼ ସାଇଜ୍ କିନ୍ତୁ ବହୁତ ବି ଫୁଟୁଛି। ଗୋଲାପ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଧଳା ଅରଖ, ଏମିତି ବାସ୍ତୁଶାସ୍ତ୍ର ଭାବରେ କୁହାଯାଉଛି। କ'ଣ ଧଳା ଅରଖ ଘର ସାମ୍ନାରେ ଲଗେଇଲେ ବହୁତ ଭଲ, ମୁଁ ବି ଗୋଟେ ଲଗେଇ ଦେଇଥିଲି ଧଳା ଅରଖ। ଦେଖନ୍ତୁ ଧଳା ଅରଖ ଘର ସାମ୍ନାରେ। ଆଉ ଏଇଟା ହେଉଛି ଗୋଟେ ମନ୍ଦାର, ପିଙ୍କ ମନ୍ଦାର, ଏଇଟା ଛୋଟ ଛୋଟ ମନ୍ଦାର କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ ଗଛରେ କେତେ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ଫୁଲ। ଆଉ ଛୋଟ ଗଛଟେ ଲଗେଇଥିଲି କିନ୍ତୁ ବଡ଼ ହେଇଗଲାଣି ଗଛଟା, ଆଉ ଫୁଲ ମାନେ ପ୍ରବଳ ଫୁଲ କହିବା ଭଲ, ବହୁତ ଫୁଲ ଫୁଲ। ହଁ ଏଇ ଡାଳରେ ବହୁତ ଘର ସାମ୍ନାରେ ଲଗା ହେଇଛି ହଳଦିଆ ଚମଡ଼ା, କିନ୍ତୁ ବାସ୍ନା ଯୋଉ କେତେ ଜୋର ବାସ୍ନା, ଇଏ ଧଳାଠୁ ଅଧିକ ବାସ୍ନା। ଏଇଟା ହେଉଛି ଅଁଳା, ଏଇଟା ବାଡ଼ି ଅଁଳା ନୁହେଁ, ଏଇଟା ବଣ ଅଁଳା, ଅଁଳା ଗଛ। ଅଁଳା ଗଛ ଲଗେଇଲେ ଘର ସାମ୍ନାରେ କୁହନ୍ତି ଭଲ ବୋଲି, ଅଁଳା ବି ଫଳିବ। ଅଁଳା ଗଛ ଗୋଟେ ଲଗେଇଛି, ଫୁଲ ତୋଳା ସରିଗଲା, ଆପଣମାନଙ୍କ ସହିତ କଥା ହେଇ ବହୁତ ଫୁଲ ତୋଳିଦେଲି। ନନା କିନ୍ତୁ ଆସିବେ ପୂଜା କରିବାକୁ, ନନା ମୋତେ ଗାଳି ଦେବେ ଏତେ ଫୁଲ ତୋଳିଛି।
ଗଛଟା ଆମର କେତେ ଆବଶ୍ୟକ ସେ କଥା ତ ଆପଣ ମାନେ ସମସ୍ତେ ଜାଣିଛନ୍ତି। ତେଣୁ ଗଛ ଆମ ପାଖରେ ତ ସମୟ ନାହିଁ, ସୀମିତ ସମୟ ଭିତରେ ଯେତିକି ପାରିଛୁ ସେତିକି ଲଗେଇଛୁ, ଯତ୍ନ ବି ଲଗେଇ ଦେବୁ କିନ୍ତୁ ଯତ୍ନ ନେଇପାରିବୁନି। ସେଥିପାଇଁ ଆମେ ତ ରାସ୍ତା କଡ଼ରେ ଯାଇ ଗଛ ଲଗେଇ ପାରିବାନି, ଯଦି ପାରୁଛନ୍ତି ନିଜ ନିଜ ବାଡ଼ିରେ ଅଳ୍ପ ବହୁତ କିଛି କିଛି ଗଛ ନିଶ୍ଚିନ୍ତ ଭାବରେ ଲଗାନ୍ତୁ। ନଡ଼ିଆ ଗଛ ଲାଗିଛି ବୋଧେ 7-8 ଖଣ୍ଡେ। ହଁ, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ବାଡ଼ିରେ ସେତିକି ଲଗେଇଛୁ। ଆମେ ଘରେ ରହୁନୁ, ସିଏ ପୂଜା କରୁଛନ୍ତି, ସବୁ ଫୁଲ ତୋଳୁଛନ୍ତି, କ'ଣ କହୁଛନ୍ତି ନନାଙ୍କ ସହିତ ଟିକେ କଥା ହେବା। ତେଣୁ ରହୁଛି, ଆଜିର ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।